ନମସ୍କାର, ସଦା ପ୍ରଭୁଙ୍କର ବିବିଧ ଦଳ ଆଶିକ ସମ୍ବାହିନୀ ବିନଷ୍ଟ ହୋଇନି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଦିନ ଆଉ ମୋର ଗୋଟେ ଫ୍ରେଣ୍ଡର ଝିଅର ବାହାଘର, ଆଉ ସେ ମମନଙ୍କୁ ଡାକିଛି। ମୁଁ ଆଉ ମୋ ଝିଅ ଆମେ ଯାଉଛୁ, ସେ ଆସିବ, ସମିତା ବୋଲି ମୋର ଗୋଟେ ସାଙ୍ଗ, ଆଉ ସେ ଆସିକି ଗାଡ଼ିରେ ଆମମାନଙ୍କୁ ନେଇଯିବ। ଏବେ ଠିକ୍ ଅଛି, ଚାଲନ୍ତୁ ଆମେ ଯାହା ବି ଭିଡ଼ିଓ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ, ଏଇ ନନ୍ଦୁ କେମିତି ଦେଖୁଛି, ଖାଲି ମଟ କ'ଣ କହୁଛୁ, କ'ଣ କହୁଛୁ? ଆମେ ଦୁଇ ସାଙ୍ଗ 28 ବର୍ଷ ପରେ ଆମେ ଦୁଇ ଜଣ କଲେଜର ସାଙ୍ଗ, ଦୀର୍ଘ 28 ବର୍ଷ ପରେ ଆମେ ଦୁଇ ଜଣ ପୁଣି ଆଜି ଏକାଠି ହେଇଥିଲୁ। ଗୋଟେ ସାଙ୍ଗର ବାହାଘର ତା ଝିଅର ଥିଲା, ଆମେ ସମସ୍ତେ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ଆଉ ଆଗକୁ ବି ଆମେ ଦୁଇ ଜଣ ଏମିତି ହିଁ ଫ୍ରେଣ୍ଡ ରହିବ, ବହୁତ ଏନ୍ଜୟ କରିବୁ ଲାଇଫ୍ରେ। ଥ୍ୟାଙ୍କ ୟୁ, ଟିକେ ଲାଇକ୍ କରିଦେବି। ହଁ, ସ୍ଥିରସ୍ମିତାର ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବି। ଥ୍ୟାଙ୍କ ୟୁ। ବସିଛି, ଖାଇସାରି ସବୁ ବସିଛୁ ଆମେ ଘରେ, ଆଉ ଆଉ ଟିକେ ପରେ ମୁଁ ବାଇବଲ୍ ପଢ଼ି ପ୍ରାର୍ଥନା କରିବି, ତାପରେ ଯିବା ଶୋଇବା ପାଇଁ। ଆଉ ସୋନାଲି ମଧ୍ୟ ଆସିଥିଲି, ମୁଁ ଭିଡ଼ିଓ ସୁଟିଂ କରିପାରିନି, ମାନେ ଭିଡ଼ିଓ ତାଙ୍କ ସହିତ କରିପାରିନି। ଆଉ ମୁଁ ଯେଉଁ ବାହାଘରକୁ ଯାଇଥିଲି ସେଇଠି ଟିକେ ନାକୁ ସେ ଝିଅର ସହିତ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ମୋର ସେ ସାଙ୍ଗ 28 ବର୍ଷ ପରେ ଆଜି ଆମେ ସବୁ ସାଙ୍ଗମାନେ ଦେଖା ହେଲୁ, ମାନେ ଯେଉଁ MA କ୍ଲାସ୍ରେ ପଢ଼ୁଥିଲୁ, ସବୁ ଓଡ଼ିଆ ଅନର୍ସ ଥିଲା ଆମର, ଆଉ ଓଡ଼ିଆ ଅନର୍ସ ପିଲାମାନଙ୍କ ସହିତ ସବୁ ଦେଖା ହେଇଥିଲା, ଆପଣମାନଙ୍କ ସହିତ ସବୁ ଦେଖା ମାନେ ସେୟାର କରିବି। ଆଉ ସେ ମୋତେ ଆସି ଆମ ଘରୁ ଏକାଠି ହେଇକି ଆମେ ଗଲୁ, ସମିତା ଆଉ ମୁଁ ମାନସୀ। ତ ଚାଲନ୍ତୁ ଫେର୍ ପରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି 2 ଦିନର ଭିଡ଼ିଓ ହେବ, ଟିକେ ଟିକେ ଭିଡ଼ିଓ ତ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ବାଏ। ଟିକେ ଚିକେନ୍ ନଗେଟ୍ କରୁଛି, ଚିଜ୍ ଦେଇକି ଭିତରେ ଷ୍ଟଫିଂ, ଆଉ ଅଣ୍ଡା ବିଟ୍ କରିକି ଏଇଟା ବ୍ରେଡ୍କ୍ରମ୍ସ କଲି, ଏଇଠି ଚିକେନ୍ ନଗେଟ୍ କରୁଛି। କ୍ରିସ୍ପି ଗୋଲ୍ଡେନ୍ କ୍ରିସ୍ପି ହେଇଗଲେ ଭଲ ଲାଗିବ, ତାକୁ ବାହାର କରିଦେବେ। ଏଇଟା ହେଉଛି ଚିକେନ୍ ନଗେଟ୍, ମୁଁ ଆପଣଙ୍କୁ ପ୍ଲେଟିଂ କରି ଦେଖାଇବି। ବେଲଡ଼ା ପିଡ଼ିରେ ଟିକେ ମୁଁ ପ୍ରେସ୍ କରିଦେଲି ହାଲକା ହାତ ସେ, ତାପରେ ତାକୁ କାଟିକିନା ମୁଁ ଦେଖାଉଛି ଆପଣ ଏମିତି କଟ୍ କରିଦେବେ। ତାପରେ ଆକୁ ଏମିତି ପିସ୍ ପିସ୍ କରି ଚିଜ୍ରେ ଇଏ କରି ଏଟା ଡିପ୍ କରିକି ତା ଦେହରେ ଛାଣିବେ। ଚିକେନ୍ ନଗେଟ୍ କଲି, ଏଇଟା ପ୍ଲେଟିଂ କରି ଆପଣମାନଙ୍କ ସହିତ ଦେଖାଉଛି। ସେ ଚିକେନ୍ ନଗେଟ୍ ଚିଜ୍ ଦେଇକି କରିଥିଲି, ଦେଖନ୍ତୁ ଭଲ ଲାଗୁଥିବ, ହେଲେ ଗୋଟେ ଲାଇକ୍ କରିବେ ପ୍ଲିଜ୍, ସବସ୍କ୍ରାଇବ୍ ସେୟାର କରିବେ। ଫ୍ରେଣ୍ଡସ୍, ଆଉ ମୁଁ ଯାହା ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଟିକେ ଭିଡ଼ିଓ କରିଛି, କାରଣ ମୋର ଭିଡ଼ିଓ ମାନେ ସବୁ ଇଏ ହେଇଯାଉଛି, ଯେଉଁଟାକି ଯେଉଁଟା ମାନେ ଷ୍ଟୋରେଜ୍ ସବୁ ଫୁଲ୍ ହେଇଯାଇଛି, ତେଣୁକରି ଭିଡ଼ିଓ ବେଶୀ କରିପାରୁନି। ଆଉ ଆଜି ଯେଉଁ ଚିକେନ୍ ନଗେଟ୍ କରିଥିଲି ସେଇଟା ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି, ସେ ଭିଡ଼ିଓଟା ରେସିପିଟା ସେୟାର କରିନି କେମିତି କ'ଣ କଲି, ଖାଲି ସେୟାର କରିଦେଇଛି, ଯେଉଁଟାକି ସେଇଟା ଚିକେନ୍କୁ ଆପଣମାନେ ସମସ୍ତେ ଗ୍ରାଇଣ୍ଡ କରିକି ତାକୁ ଇଏ କରିବେ, କ'ଣ କରିବେ ନା ଗ୍ରେଭ୍ ବ୍ରେଡ୍ କ୍ରମ୍ ଆଗେ କରିକି ତା ସାଙ୍ଗେ ଗ୍ରାଇଣ୍ଡ କରିକି ମସଲା ଟିକେ ପକାଇକି ଅଦା ରସୁଣ ପେଷ୍ଟ ଆଉ
ପୁଦିନା ପାଉଡ଼ର ଟିକେ ଧନିଆ ପତ୍ର ଆଉ ଯଦି ପକାଇଲେ ଯଦି ନ ପକାଇଲେ ତ କିଛି ନାହିଁ ମିଟ୍ ମସଲା ଟିକେ ଆଉ ଗ୍ରୀନ୍ ଯେଉଁ ସରି ଲଙ୍କା ଗୁଣ୍ଡ ଟିକେ ରେଡ଼୍ ଚିଲି ପାଉଡ଼ର ସେଇଟା ଟିକେ ପକାଇକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିଦେଇକି ତାକୁ ଟିକେ ରଖିଦେବେ ତା'ପରେ ବ୍ରେଡ଼୍ କ୍ରମ୍ କରିଥିବେ ତ ଗୁଣ୍ଡ ଆଉ ଅଣ୍ଡା ବିଟ୍ କରିକି ସେଟାକୁ ଡିପ୍ କରିକି ତାକୁ ଛାଣିଦେବେ ତ ସେଇଆ ସେତିକି ଆଉ ହେଇଗଲା ମୁଁ ସେଇଟା ଆପଣଙ୍କ ସହିତ ପ୍ଲେଟିଂ କରି ଦେଖାଇଛି ହଉ ଠିକ୍ ଅଛି ତେବେ ମୋର ଭିଡ଼ିଓ ଅଛି ଏତିକି ଛୋଟ ଭିଡ଼ିଓଟି ରଖିଲି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ସେୟାର୍ କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଯଦି ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ ଆଉ ଲାଇକ୍ କରିବେ ଯେମିତି ହେଲେ ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଭଲ ରଖନ୍ତୁ ରଖୁଛି ଭିଡ଼ିଓ ବାଏ ବାଏ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଗଡ୍ ବ୍ଲେସ୍ ୟୁ ତ ଫ୍ରେଣ୍ଡସ୍ ମୁଁ କିଛିଟା ଫଟୋ ପକାଇଛି ଏଥିରେ ଦେଖିଦେବେ ଆପଣ ଏଇ ଝିଅ ହେଉଛି ଏଇ ଝିଅଟିର ବାହାଘର ଥିଲା ସସ୍ମିତାର ଝିଅର